Good morning, friends. I welcome to this session, Skills in Learning English. Friends, when we are talking about learning English, many times we got afraid of it. English is very difficult. Let us leave English chapter, try for other chapters. No. I assure you, after going through my slides, my presentation, you will be very happy to learn English. English is truly not difficult. If you will try to understand and practice a bit, I am sure you will do better. And in this session, I will start with language skills. How it is important for everybody. And if you know the process of acquiring language skills, I am sure you will understand it and you will do better in your examination. Whether OTT or you are trying for DLED or you are trying for CTET or you are trying for a teacher recruitment test, don't worry for that. Just go through my presentation, give your attention, listen to me carefully, and with that read the sentences in the monitor, and I am sure you will do better. So let us start. This is the first slide about language learning. About language learning, as a teacher or pupil teacher, we must know these things. Language is a skill based subject, not content based subject like mathematics, science, history, etc. Here I am going to say, in a story, you should not be very careful of the content. Rather, the skills like listening, speaking, reading and writing. Mu bele bele odia re madhya kahibi jete bele avashyaka padibo jouthi ke ithi ke bujheba ku chahibi mu apan gote story paduchanti. से स्टोरी रा जो विषय वस्तु अच्छी जो फैक्ट अच्छी जो कंटेंट अच्छी सेटा जति की महत्वपूर्ण नुहे आम पई सेटी को पढ़िबा सेटी को निज भाषा रे कहिबा सेटी को निज भाषा रे लेखिबा होची गुरुत्वपूर्ण तेनु आमे कहि परिबा लैंग्वेज स्किल ए लैंग्वेज इज ए स्किल बेस्ड सब्जेक्ट बट व्हाट हैपेंस इन मैथमेटिक्स द कंटेंट गिवन द कांसेप्ट गिवन इन साइंस द कांसेप्ट गिवन In history, the fact given, you have to remember that or understand that. Okay? Then, next point is, language is primarily oral. Everybody know, after 1000 years of invention of language, script came. Arthat, hazar hazar barsa pare, bhasa srushtiro hazar barsa pare jaiki lipi asichi. ଆପଣ ଦେଖୁନାହାନ୍ତି ଗୋଟେ ଛୋଟ ପିଲା ଯେତେବେଳେ ଶିଖିବା ଆରମ୍ଭ କରେ ସେ କ'ଣ କଲମ କାଗଜ ଧରି ପଢ଼େ ନା ସିଲଟ ଖଡ଼ି ଧରିକି ପଢ଼େ ଓରାଲ ମ୍ୟାକ୍ସିମମ୍ ଓରାଲ ପ୍ରାକ୍ଟିସରେ ଲାଙ୍ଗୁଏଜ୍ ଡେଭଲପ୍ ହୋଇଥାଏ ଆଣ୍ଡ ଲାଙ୍ଗୁଏଜ୍ ଇଜ୍ ଏକ୍ୱାର୍ଡ଼ ଯେତେବେଳେ ଆମେ ଓରାଲ ପ୍ରାକ୍ଟିସ୍ କହୁଛେ ଏଠି ଆମେ ତାକୁ ବସିକରି ବାକ୍ୟର ବ୍ୟାକରଣ ଶିଖାଉନା ୱି ଡୁ ନଟ୍ ଟିଚ୍ ଦେମ୍ ଦ ଗ୍ରାମାର ଅଫ୍ ଲାଙ୍ଗୁଏଜ୍ ବାଇ ଇମିଟେସନ୍ ସେମାନେ ସବୁ ପ୍ରକାର ବାକ୍ୟ ଶିଖିଯାଆନ୍ତି ଆପଣ ଦେଖିବେ ଗୋଟେ 8 ମାସ 10 ମାସ ଛୁଆ କଥା କହିବା ଷ୍ଟାର୍ଟ କରିବ ସେ 1.5 ବର୍ଷ 2 ବର୍ଷ ବେଳକୁ ପୁରା ବାକ୍ୟ ପୁରା ପାଷ୍ଟ ଟେନ୍ସ ପ୍ରେଜେଣ୍ଟ ଟେନ୍ସ ଫ୍ୟୁଚର ଟାଇମ୍ ସବୁଥିରେ କହିପାରୁଥିବ ଦ୍ୟାଟ୍ ଇଜ୍ କଲ୍ଡ ଏକ୍ୱାର୍ଡ ୱି ଡୁ ନଟ୍ ଟିଚ୍ ଏଭ୍ରିଥିଙ୍ଗ ଟୁ ଦ୍ୟାଟ୍ ଇନ୍ ଅର୍ଲି ଇୟର୍ସ ଲାଙ୍ଗୁଏଜ୍ ଇଜ୍ ଡେଭଲପ୍ ମ୍ୟାକ୍ସିମମ୍ ଥ୍ରୁ ଇମିଟେସନ୍ ପିଲାମାନେ ବହୁତ ଅନୁକରଣ ପ୍ରିୟ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି କାହାକୁ କ'ଣ କେତେବେଳେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ସବୁଗୁଡ଼ା ମାର୍କ କରନ୍ତି ସେ ଅନୁସାରେ ଇମିଟେଟ୍ କରନ୍ତି ଆଉ ଆମ ପାଖରେ ସେତିକି ଆପ୍ଟିଚ୍ୟୁଡ଼ ଅଛି ସେଇ ଦକ୍ଷତା ଅଛି ହ୍ୟୁମାନ୍ ବିଙ୍ଗ ପାଖରେ ସେ ବାଇ ଦି ଟାଇମ୍ ସେ ଲାଙ୍ଗୁଏଜ୍ଟା ତା'ର ଡେଭଲପ୍ ହୋଇଯାଏ ଆଉ ରିଗାର୍ଡ଼ିଂ ଇଂଲିଶ ଏଜ୍ ଏ ଲାଙ୍ଗୁଏଜ୍ ଇଟ୍ସ ଏ ସେକେଣ୍ଡ ଲାଙ୍ଗୁଏଜ୍ ସେକେଣ୍ଡ ଲାଙ୍ଗୁଏଜ୍ କାହିଁକି କୁହାହେଉଛି ଫରେନ୍ ଲାଙ୍ଗୁଏଜ୍ କାହିଁକି କୁହାଯାଉନି ୱାଇ ଇଟ୍ ଇଜ୍ ନଟ୍ କଲ୍ଡ ଏଜ୍ ଏ ଫରେନ୍ ଲାଙ୍ଗୁଏଜ୍ ଫରେନ୍ ଲାଙ୍ଗୁଏଜ୍ ତାକୁ କୁହାଯାଏ ଯଦି ଆପଣଙ୍କ ଏନ୍ଭାଇରୋନ୍ମେଣ୍ଟ ଭିତରେ ସେ ଭାଷାରେ କୌଣସି ଚିହ୍ନବର୍ଣ୍ଣ ନାହିଁ କିଛି କେହି କହନ୍ତିନି କି ତା'ର ୱାର୍ଡ଼ ବି ଗୋଟେ ନାହିଁ ସେ ଏରିଆରେ
ସେଇଭଳି ଅବସ୍ଥାରେ ଆମେ ଗୋଟେ ଲାଙ୍ଗୁଏଜ୍କୁ ଫରେନ୍ ଲାଙ୍ଗୁଏଜ୍ ବୋଲି କହୁ। ଯଦି ଆମ ଚାରିପାଖରେ କିଛି କିଛି ମାତ୍ରାରେ ଗୋଟେ ଭାଷା ଅଛି, ଟୁ ସମ୍ ଏକ୍ସଟେଣ୍ଟ ଲାଙ୍ଗୁଏଜ୍ ଇଜ୍ ଆଭେଲେବଲ୍, ୱି କଲ୍ ଇଟ୍ ଏଜ୍ ଏ ସେକେଣ୍ଡ ଲାଙ୍ଗୁଏଜ୍। ଆପଣ ଗ୍ଲାସ୍ ପାଖରୁ, ଟେବୁଲ୍ ପାଖରୁ, ଚେୟାର୍, ଟିଭି ଯେତେ କୁହନ୍ତି, ଅଲ୍ ଆର୍ ଇଂଲିଶ ୱାର୍ଡ଼ସ୍। ପିଲା ଜନ୍ମ ହେଲା ମାତ୍ରେ ତା ସହିତ ତା ପରିଚୟରେ ଆସୁଛି। ତେଣୁ ଇଂଲିଶକୁ ଆମେ ଫରେନ୍ ଲାଙ୍ଗୁଏଜ୍ କହିବା ନାହିଁ, ଇଂଲିଶ ଇଜ୍ ଏ ସେକେଣ୍ଡ ଲାଙ୍ଗୁଏଜ୍। ଆଣ୍ଡ ୟୁ ନୋ ଦ ଫୁଲ୍ ଫର୍ମ ଅଫ୍ ESL ଇଜ୍ ଇଂଲିଶ ଏଜ୍ ଏ ସେକେଣ୍ଡ ଲାଙ୍ଗୁଏଜ୍। ସୋ ଲେଟ୍ ଅସ୍ କମ୍ ଟୁ ଦି ନେକ୍ସଟ ସ୍ଲାଇଡ୍। ହିୟର୍ ୱି ୱିଲ୍ ଡିସ୍କସ୍ ଲାଙ୍ଗୁଏଜ୍ ସ୍କିଲ୍ସ। ୱି ନୋ ଦେର୍ ଆର୍ ଫୋର୍ ବେସିକ୍ ସ୍କିଲ୍ସ ଅଫ୍ ଲାଙ୍ଗୁଏଜ୍, ଏନି ଲାଙ୍ଗୁଏଜ୍, ୱେଦର ଇଂଲିଶ ଅର୍ ଓଡ଼ିଆ ଅର୍ ହିନ୍ଦୀ ଅର୍ ଉର୍ଦ୍ଦୁ, ଏନି ଲାଙ୍ଗୁଏଜ୍। ଲିସନିଂ, ସ୍ପିକିଂ, ରିଡ଼ିଂ ଆଣ୍ଡ ରାଇଟିଂ। ବଟ୍ କ୍ୱେଶ୍ଚିନ୍ ଆରାଇଜେସ୍ ଇନ୍ ଦ ଅର୍ଲି ଇୟର୍ସ, ଇନ୍ ଦ ବିଗିନିଂ ଇୟର୍ସ, ହାଉ ଦିଜ୍ ସ୍କିଲ୍ସ ଆର୍ ଏକ୍ୱାର୍ଡ଼। ସି ଦିସ୍, ଇଟ୍ ଷ୍ଟାର୍ଟସ୍ ୱିଥ୍ ଲିସନିଂ। ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ତାପରେ ତା'ର କାନଟା ଖୋଲା ଥାଏ, ସିଏ ସେଇଦିନରୁ ତା'ର ପ୍ରୋସେସିଂ ଆରମ୍ଭ ହୋଇଯାଏ। ବଟ୍ ସେତିକି ଦକ୍ଷତା ନଥାଏ, ସେ କହିପାରେ। ତ 8 ମାସ 10 ମାସ ହେଲା ବେଳକୁ ସେ କହିବା ଷ୍ଟାର୍ଟ କରେ। ସୋ ଏଇ ଯେଉଁ ସମୟରେ ସିଏ କ'ଣ କରେ ନା, ଲଟ୍ ଅଫ୍ ଲିସନିଂ ହ୍ୟାପନ୍ସ ଆଣ୍ଡ ହି ଟ୍ରାଏଜ୍ ଟୁ ଇମିଟେଟ୍ ଦ୍ୟାଟ୍, ଆଣ୍ଡ ଆଫ୍ଟର୍ ଦ୍ୟାଟ୍ ହି ଟ୍ରାଏ ଟୁ ସ୍ପିକ୍। ସେତେବେଳେ ସିଏ ପୁଣି କ'ଣ ହୁଏ, ଶୁଣେ, ପୁଣି ସେ ତାକୁ କହିବାକୁ ଚେଷ୍ଟା କରେ, ଭୁଲ ହୁଏ। ଏଇଭଳି ବହୁତ ଦିନ ଚାଲେ, 3 ବର୍ଷ, 3.5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ, ଯେତେବେଳେ ସେ ଅଙ୍ଗନବାଡ଼ି ନ ଯାଇଛି ବା କୌଣସି ପ୍ଲେ ସ୍କୁଲକୁ ନ ଯାଇଛି, ତା'ର ସେଇଭଳି ଚାଲିଥାଏ। ସେଇଥିପାଇଁ ତ ଆମେ କହୁଛେ ଲାଙ୍ଗୁଏଜ୍ ଇଜ୍ ପ୍ରାଇମେରିଲି ଓରାଲ୍। ତା'ପରେ ଯେତେବେଳେ ସେ ଫର୍ମାଲ୍ ସିଚୁଏସନ୍କୁ ଆସେ, ହୁଏ ଇନ୍ କମ୍ସ ଟୁ କ୍ଲାସ୍ ରୁମ୍ ଅର୍ ଟ୍ୟୁସନ୍ ଅର୍ ବାପା ମାଆ ପଢ଼ାଉଛନ୍ତି, ସେତେବେଳେ ତା'ର ରିଡ଼ିଂ ଷ୍ଟାର୍ଟ ହୁଏ ଏବଂ ଆଫ୍ଟର୍ ଦ୍ୟାଟ୍ ରାଇଟିଂ ଷ୍ଟାର୍ଟ ହୁଏ। ତେଣୁ ଯଦି ଆମେ କହିବା, ତାହେଲେ ଏକଦମ ବିଗିନିଂ ଇୟର୍ସରେ ଆମର ଏଇଟା ହେଉଛି ପ୍ରୋସେସ୍। ଫାର୍ଷ୍ଟ ଲିସନିଂ, ଦେନ୍ ସ୍ପିକିଂ, ଦେନ୍ ରିଡ଼ିଂ, ଦେନ୍ ରାଇଟିଂ, ଏଇ ପ୍ରୋସେସ୍ରେ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ଏଗୁଡ଼ାକ ଇଣ୍ଟିଗ୍ରେଟ୍ ହୋଇଯାଏ, ସବୁବେଳେ ସବୁ କାମ ଚାଲିଥାଏ। ଏଇ ଫୋର୍ ଫୋଲ୍ଡ ସ୍କିଲ୍ସରେ କେତୋଟି ପଏଣ୍ଟ, ୱି ହାଭ୍ ଟୁ ରିମେମ୍ବର ସମ୍ ପଏଣ୍ଟସ୍ ରିଗାର୍ଡିଂ ଫୋର୍ ଫୋଲ୍ଡ ସ୍କିଲ୍ସ। ଲିସନିଂ ଆଣ୍ଡ ସ୍ପିକିଂ ଆର୍ ପ୍ରାଇମେରି ସ୍କିଲ୍ସ। ୱାଇ ଇଟ୍ ଇଜ୍ କଲ୍ଡ ଏ ପ୍ରାଇମେରି ସ୍କିଲ୍ସ, ୱାଇ ଦିଜ୍ ଆର୍ କଲ୍ଡ ପ୍ରାଇମେରି ସ୍କିଲ୍ସ, ବିକଜ୍ ଲିସନିଂ ଆଣ୍ଡ ସ୍ପିକିଂ ଇଟ୍ସ ଦ ଷ୍ଟାର୍ଟିଂ ପଏଣ୍ଟ ଅଫ୍ ଏକ୍ୱାରିଂ ଲାଙ୍ଗୁଏଜ୍। ପିଲା ଯେତେବେଳେ ପ୍ରଥମେ ଜନ୍ମ ହୁଏ, ତା'ପରେ ଶୁଣିବା ଷ୍ଟାର୍ଟ ହୁଏ, ଧୀରେ ଧୀରେ କହିବା ଷ୍ଟାର୍ଟ ହୁଏ, ଏବଂ ଏଇ ପ୍ରୋସେସ୍ ବହୁତ ଦିନ ପର୍ଯ୍ୟନ୍ତ ଜାଣିଥାଏ। ତେଣୁ ତାକୁ କୁହାଯାଏ ପ୍ରାଇମେରି ସ୍କିଲ୍ସ। ଏଇଟା ଉପରେ ଅନ୍ୟ ସ୍କିଲ୍ ଡିପେଣ୍ଡ କରୁଛି। ଲିସନିଂ ଆଣ୍ଡ ରିଡ଼ିଂ ଆର୍ ରିସେପ୍ଟିଭ୍ ସ୍କିଲ୍ସ। ଆମେ ୱି କଲ୍ ଲିସନିଂ ଆଣ୍ଡ ରିଡ଼ିଂ ଆର୍ ରିସେପ୍ଟିଭ୍ ସ୍କିଲ୍ସ, ବିକଜ୍ ହିୟର୍ ୱି ରିସିଭ୍ ଦି ମ୍ୟାଟର୍, ୱି ରିସିଭ୍ ଦି ଲାଙ୍ଗୁଏଜ୍ ପ୍ରୋସେସ୍, ୱି ରିସିଭ୍ ଦି ଲାଙ୍ଗୁଏଜ୍ ଷ୍ଟ୍ରକ୍ଚର୍, ଆଣ୍ଡ ୱି ଟ୍ରାଏ ଟୁ ଏକ୍ସପ୍ରେସ୍ ଦ୍ୟାଟ୍, ପ୍ରଡ୍ୟୁସ୍ ଦ୍ୟାଟ୍। ୱେନ୍ ୱି ପ୍ରଡ୍ୟୁସ୍ ଦ୍ୟାଟ୍, ଦ୍ୟାଟ୍ ବିକମ୍ ସ୍ପିକିଂ ଆଣ୍ଡ ରାଇଟିଂ, ଦେୟାର୍ ଫୋର୍ ଦୋଜ୍ ଆର୍ କଲ୍ଡ ଏଜ୍ ପ୍ରଡକ୍ଟିଭ୍ ସ୍କିଲ୍ସ, ୱି ପ୍ରଡ୍ୟୁସ୍ ସମଥିଂ। ଦେନ୍ ଲିସନିଂ ସ୍କିଲ୍ ଇଜ୍ ଦ ଫାଉଣ୍ଡେସନ୍ ଅଫ୍ ଅଲ୍ ସ୍କିଲ୍ସ। ୟୁ ୱିଲ୍ ସି ଇଟ୍ ଆୱାର ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଷ୍ଟାର୍ଟସ୍ ୱିଥ୍ ଲିସନିଂ। ୱି ଇଫ୍ ୟୁ ଡୁ ନଟ୍ ଲିସନ୍ ବେଟର୍, ଇଫ୍ ୟୁ ଡୁ ନଟ୍ ଲିସନ୍ ମଚ୍, ଆୱାର ଅଦର୍ ସ୍କିଲ୍ କ୍ୟାନ୍ ନଟ୍ ବି ଡେଭଲପ୍ଡ ଲାଇକ୍ ଦ୍ୟାଟ୍, ଆଣ୍ଡ ବେସିକାଲି ଇନ୍ ମଦର୍ ଟଙ୍ଗ୍ ଇଟ୍ ହ୍ୟାପନ୍ସ। ଆଣ୍ଡ ଇନ୍ ଆୱାର ଡେ ଟୁ ଲାଇଫ୍ ସ୍କିଲ୍ସ ଆର୍ ଇଣ୍ଟିଗ୍ରେଟେଡ୍। ଆମର ତା'ପରେ ଯେତେବେଳେ ସିଏ ତା'ର ପ୍ରାଇମେରି ଇୟର୍ସ ଯେତେବେଳେ ଆସିଗଲା, ବାକି ଜୀବନରେ ଆମର ଆଉ ସେମିତି ନୁହେଁ ଯେ ସବୁବେଳେ ଆମେ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଷ୍ଟାର୍ଟ କରିବା। ବଟ୍ ଯଦି ଆପଣ ଏବେ ଫ୍ରେଞ୍ଚ ଲାଙ୍ଗୁଏଜ୍ ଶିଖିବେ, ୟୁ ହାଭ୍ ଟୁ ଷ୍ଟାର୍ଟ ୱିଥ୍ ଲିସନିଂ, ସ୍ପିକିଂ, ରିଡ଼ିଂ ଆଣ୍ଡ ରାଇଟିଂ। ବଟ୍ ନର୍ମାଲ୍ ଲାଇଫ୍ରେ ଯେତେବେଳେ ଆମ ସ୍କିଲ୍ ଗୁଡ଼ାକ ବେସିକ୍ ସ୍କିଲ୍ ଡେଭଲପ୍ ହୋଇଯାଇଥାଏ, ତା'ପରେ ସେଇଟା ସମନ୍ୱିତ ଭାବରେ କାମ କରେ। ବର୍ତ୍ତମାନ ଆମେ ଲିସନିଂ ଆଉ ହିୟରିଂ ଦୁଇଟି ଶବ୍ଦ ଅଛି, ତା ଭିତରେ ଟିକିଏ ଡିଫରେନ୍ସ ଜାଣିବା। କାରଣ ଏଜ୍ ଏ ଟିଚର୍, ଆମର ଆକ୍ଟିଭିଟି ଯଦି ହିୟରିଂ ଟାଇପ୍ ହେବ, ତାହେଲେ ପିଲାଙ୍କର କିଛି ଲାଭ ହେବନି। ସୋ ହ୍ୱାଟ୍ ଇଜ୍ ଦ ଡିଫରେନ୍ସ? ଫାର୍ଷ୍ଟ ଅଫ୍ ଅଲ୍, ଲିସନିଂ ଇଜ୍ ଏ ମ୍ୟାଟର୍ ଅଫ୍ ଚଏସ୍, ନଟ୍ ଏନିଥିଂ, ଇଟ୍ସ ଏ ମ୍ୟାଟର୍ ଅଫ୍ ଚଏସ୍, ଯାହା ତାହା ନୁହେଁ। ଆମେ ଯେଉଁଟାକୁ ଚୁଜ୍ କରୁ ଶୁଣିବା ପାଇଁ, ସେଇଟା ହେଉଛି ଲିସନିଂ। ବଟ୍ ହିୟରିଂ ଜଷ୍ଟ ହ୍ୟାପନ୍ସ ହ୍ୱେନ୍ ଏଭର୍ ଦେୟାର୍ ଇଜ୍ ଏନି ନଏଜ୍। ଆମେ ରାସ୍ତାରେ ଗଲାବେଳେ କେଉଁଠି ଚଢ଼େଇ ବୋବେଇଲାଣି, କେଉଁଠି ବସ୍ ହର୍ନ ମାରିଲାଣି, ସବୁ କଥା ଆମ କାନରେ ପଡ଼ୁଛି, କିନ୍ତୁ ଆମେ ଗଲାବେଳେ କାହା ସହିତ କଥା ହେଉଛି କି ଗୋଟେ ଭଲ ଭଜନଟେ ବଜୁଛି। ଯଦି ଆମେ ଆମ ଚଏସ୍ଟା ସେଠିକି ନେଇଗଲୁ, ତାହେଲେ ସେଇଟା ହେଲା ଲିସନିଂ। ଯଦି ଆମେ ସେ କଥାକୁ ଫୋକସ୍ କରୁନାହୁଁ, ସବୁ ନଏଜ୍କୁ ଆମେ ଫୋକସ୍ କରୁନା, ତେଣୁ ସବୁଗୁଡ଼ାକ ସବୁ ନଏଜ୍ ହେଉଛି ହିୟରିଂ, ଯେଉଁଟାକୁ ଆମେ ଫୋକସ୍ କରୁ ସେଇଟା ହେଲା ଲିସନିଂ। ୱି ପେ ଆଟେନ୍ସନ୍ ହ୍ୱାଟ୍ ୱି ୱାଣ୍ଟ ଟୁ ଲିସନ୍ ଟୁ। ଆକ୍ଚୁଆଲି ୱେନ୍ ୱି କଲ୍ ଇଟ୍ ଏଜ୍ ଏ ଲିସନିଂ, ୱେନ୍ ୱି ଗିଭ୍ ଆୱାର ଆଟେନ୍ସନ୍। ବଟ୍ ୱି ଡୁ ନଟ୍ ପେ ଆଟେନ୍ସନ୍ ଟୁ ଏଭ୍ରି ନଏଜ୍, ୱି ଡୁ ନଟ୍ ପେ ଆଟେନ୍ସନ୍। ଲଟ୍ ଅଫ୍
noise come to our ears. We process the meaning when we listen to. When we are given attention, we try to make the meaning of that sentence. But in hearing, we do not do that. We do not process every noise. And it does not happen. Likewise, the processing, when we do think on that, we try to get the meaning. Normally, we get some meaning. That is, the process leads to comprehension. We understand that. But in hearing, if there is no processing, there is no place of comprehension. So, see, only question arises whether inside the classroom you will do listening type activity or hearing type activity. You will decide. Then there another difference between casual listening and concrete listening. I will give one example, then you will make the difference. I am sure you can make the difference. See, casual listening. Mrs. Pandey is sweeping her bedroom while she is listening the bhajan and also calling her son to get up. We cannot see which he has given her importance. She is sweeping, she is listening to bhajan, she is also talking to her son. So here it is casual. But here it is concrete. Mrs. Pandey is listening her favorite ghazal of Pankajudas. Only she is listening to the ghazal. So here it is more focused rather than casual. So I can say, as a teacher, you have to focus that those activities should be conducted inside the classroom which will provide concrete listening for the learners. They will be listen to you carefully, and that makes the difference, and that will give them more understanding. So coming to the next slide, we will discuss listening and speaking in second language. Here, as a teacher, as a people teacher, or as an aspirant of OTET or CTET, see how language develops or how we process language. And that listening speaking is the basic skills of language, the primary skill of language. The process of listening takes place in our brain, we know that. And many times we see that this is so effortless, it happens. No friends, it is unnoticed, but it's a difficult skill. Human being had that aptitude, that ability. And that process goes on. By the time he develops. ଆପଣ ନିଜେ ଗୋଟେ ଏକ୍ଜାମ୍ପଲ୍ ଚିନ୍ତା କରୁନାହାନ୍ତି, ଗୋଟେ ଛୋଟ ପିଲା ଜନ୍ମଦିନରୁ କିଛି ଶୁଣିଲା 8 ମାସ 10 ମାସ ହେଲା ବେଳକୁ କଥା କହିବା ଟିକେ ଷ୍ଟାର୍ଟ କଲା, ଟିକେ ଷ୍ଟାର୍ଟ କଲାବେଳକୁ 1.5 ବର୍ଷ 2 ବର୍ଷ ହେଲା ବେଳକୁ ସେ ପୁରା ସବୁ ବାକ୍ୟ କହିଦେଉଛି, ସବୁ ପ୍ରକାର ସେଣ୍ଟେନ୍ସ କହିଦେଉଛି. ହଁ, ଲେଖିପାରୁନି, ପଢ଼ିପାରୁନି, ଗ୍ରେଟ୍, କିନ୍ତୁ କହିଦେଉଛି କଥା. ଆଉ ପ୍ରକୃତରେ ମଦର୍ ଟଙ୍ଗ୍ କଥା ଆପଣ ଚିନ୍ତା କରୁଛି, ଗୋଟେ ପିଲା ଯେତେବେଳେ ମଦର୍ ଟଙ୍ଗ୍ରେ କରୁଛି ସେଇଥିପାଇଁ ତା'ର ସେଇଭଳି ଭାଷା ଡେଭଲପ୍ ହୋଇଯାଉଛି. ଇଂଲିଶରେ ଆମେ କହୁଛେ ଆମ ପିଲାଗୁଡ଼ା ଇଂଲିଶରେ ଭଲ ନୁହନ୍ତି, ତା'ର କାରଣ ହେଉଛି ଏଇଟା, କାହିଁକି ନା ଆମେ ବହୁତ ସମୟରେ ଫୋକସ୍ କରୁନୁ. ଦିଜ୍ ଆର୍ ଦ କ୍ୱେଶ୍ଚନ୍ସ ଫର୍ ୟୁ, ଡୁ ୟୁ ପ୍ରୋଭାଇଡ୍ ଦୋଜ୍ ଟାଇପ୍ ଅଫ୍ ନେଚୁରାଲ୍ ଲିସନିଂ ପ୍ରାକ୍ଟିସେସ୍ ଇନ୍ ଇଂଲିଶ ଲାଇକ୍ ମଦର୍ ଟଙ୍ଗ୍? ଡୁ ୟୁ ଡୁ ଲିସନିଂ ଆକ୍ଟିଭିଟିଜ୍ ଇନ୍ ଇଂଲିଶ ଇନ୍ ନେଚୁରାଲ୍ ୱେଜ୍? ଡୁ ଦି ଚିଲ୍ଡ୍ରେନ୍ ହାଭ୍ ସଚ୍ ଏନ୍ଭାରନମେଣ୍ଟ ଇନ୍ ଦେୟାର ହୋମ୍? Some questions come like this, and I'll stop my session here with these questions for you. Think on that, go through different text, try to answer to yourself. In the next episode, we will start our discussion from these questions. So for this episode, I must thank you. Thank you very much. Carry on. Don't think that English is difficult. Have a good day. Thank you.